ଜୟ ଜଗନ୍ନାଥ। ଦେଖନ୍ତୁ, ଦହିବରା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି ହୋଇଥିଲା। ମୁଁ ପ୍ରଥମେ 7-8 ଘଣ୍ଟା ବିରିକୁ ବତୁରେଇ ଦେଇଥିଲି। ଗୋଟା ବିରି ସେ ଭଲ ଭାବରେ ବତୁରି ଗଲା ପରେ ମୁଁ ଚୋପା ଛଡ଼େଇକି ଧୋଇ ଦେଇଥିଲି। ଗ୍ରାଇଣ୍ଡରରେ ଚିକଣ କରି ବାଟିଦେଲି। ତାପରେ ସେଥିରେ ଅଦା କୋରା, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଭଲ ଭାବରେ ହାତରେ ଏଇଭଳିଆ ପ୍ରୋସେସ୍ରେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଘଣ୍ଟାଟେ ଛାଡ଼ିଦେବେ, ଘଣ୍ଟାଏ 2 ଘଣ୍ଟା ଛାଡ଼ିଦେବେ ଫୁଲିବା ପାଇଁ। ସେ ଫୁଲିଗଲା ପରେ ତାପରେ ଏପଟେ ଅଲଗା ଗୋଟେ ପାତ୍ରରେ ମୁଁ ଦହି, ଲୁଣ, ଅଦା କୋରା, ପାଣି ଦେଇକି ଭଲ ଭାବରେ ଦେଖନ୍ତୁ ଫେଣ୍ଟି ଦେଇଛି। ଫେଣ୍ଟି ହେଇଗଲା ପରେ ତାକୁ କଡ଼େଇ ଦେହରେ ଆମେ ରିଫାଇଣ୍ଡ ତେଲ ବା ସୋରିଷ ତେଲ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ତାପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକିରି ଭଲ ଭାବରେ ଗୋଟେ ଛୁଙ୍କ ଆମେ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହେଇଗଲା ଛୁଙ୍କ। ତାକୁ ଏବେ ନେଇକି ଆମର ଦହି ଦେହରେ ଅଜାଡ଼ି ଦେବା। ଏପଟେ ଦେଖନ୍ତୁ, ଆମର ବିରି ଭଲ ଭାବରେ ଫୁଲି ଯାଇଛି। ମୁଁ ଏଇଭଳିଆ ପ୍ରୋସେସ୍ରେ ଗୋଟାଏ ପରେ ଗୋଟାଏ କରିକି ଆପଣମାନଙ୍କୁ ଦେଖାଉଛି। ବରା ଗୋଟେ ସାଇଡ଼୍ ହେଇଗଲା ପରେ ଦେଖନ୍ତୁ, ଏମିତି ନଉଟି ଦେବେ ଆଉ ଗୋଟେ ସାଇଡ଼୍। ସେଇଟା ହେଇଗଲା ପରେ ବ୍ରାଉନ୍ କଲର୍। ଦେଖନ୍ତୁ, ବରା ଆମର ଏବେ ହେଇଗଲା ତିଆରି। ବରାକୁ ଛାଣି ଦେଇକିରି ସେପଟେ କରେଇ ଦେହରେ ମୁଁ ଗରମ ପାଣି ବସେଇଥିଲି। ଏପଟେ ଗରମର ବରା ଛାଣିକିରି ସେପଟେ ଗରମ ପାଣି ଦେହରେ ଆମେ ପକାଇବା। ମୁଁ ଆଉ ଥରେ ବି ଆପଣମାନଙ୍କୁ ବରା ତିଆରି କରି ଦେଖାଇ ଦେଉଛି। ଏମିତି ପ୍ରୋସେସ୍ରେ ଆପଣମାନେ ବରା ସବୁ ପକାଇବେ ଗୋଟାଏ ପରେ ଗୋଟାଏ। ଗୋଟାଏ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବେ। ବରା ବିରି ଆମର ଭଲ ଭାବରେ ଫୁଲିଥିବାରୁ ଦେଖନ୍ତୁ, ବରାର କେତେ ବଢ଼ିଆ ଭାବରେ ଆମର ଫୁଲୁଛି। ଆଉ ଏ ବରାକୁ ସବୁ ନେଇକରି ଆମେ ଗରମ ପାଣିରେ ଦେଇଦେବା। ମୁଁ ଏମିତି ସବୁ ବରା ଛାଣିକି ବରାରେ ପକାଇଦେଲି ଗରମ ପାଣିରେ। ତାପରେ ଦେଖନ୍ତୁ, ବରା ସବୁ ଆମର ପାଣି ଦେହରେ କେମିତି ସବୁ ଫଉଲିଗଲା। ଏମିତି ଧଳା ହୋଇଗଲେ ଆପଣ ଜାଣିବେ ଯେ ବରା ସବୁ ଫୁଲି ଯାଇଛି। ତାପରେ ଏମିତି ହାତ ଦ୍ୱାରା ଚୁପୁଡ଼ିକିରି ଯେଉଁ ଛୁଙ୍କ ଦହି ହେଇଥିଲା ସେଥିରେ ଆପଣ ଦେବେ। ମୁଁ ଦୁଇ ପ୍ରକାର ଆପଣଙ୍କୁ ଦେଖାଇ ଦେଉଛି, ଆଉ ହାତରେ ଆଉ ଛଣା ଦେହରେ ବି ଛାଣିକିରି ପକାଇ ଦେଉଛି। କାରଣ ଛାଣିକିରି ପକାଇଲେ ବି ପାଣି ଛଣା ଦେହରେ ରହିଯିବ, ତଳେ ଖାଲି ବରା ଟିକେ ଆସିବ। ଭଲ ଭାବରେ ସବୁଯାକ ଏମିତି ପକାଇଦେଲି ଛୁଙ୍କ ଦହି ଦେହରେ। ତାପରେ ଘଣ୍ଟାଟି ଛାଡ଼ିଦେଲି। ଘଣ୍ଟାଟି ଛାଡ଼ି ସାରିଲା ପରେ ଏବେ ଦେଖନ୍ତୁ, କେତେ ବଢ଼ିଆକିରି ଆମର ବରା, ଦହିବରା ଆମର ରେଡ଼ି ହେଇଗଲା ଫୁଲିକିରି। ତାପରେ ଆମେ ସେଥିରେ ବିଟ୍ ଲୁଣ ଆଉ ଜିରା ଗୁଣ୍ଡ ଟିକେ ପକାଇଦେବା। ମୁଁ ଗୋଟେ ପ୍ଲେଟ୍ ଆପଣଙ୍କୁ ବାଢ଼ିକିରି ଏବେ ଦେଖାଇ ଦେଉଛି। ବରା ଏମିତି ଦହିବରା ପ୍ଲେଟ୍ରେ ବାଢ଼ିଦେବେ। ତାପରେ ଆମେ ଗାଜର କୋରା, ବିଟ୍ ଲୁଣ, ଜିରା ଗୁଣ୍ଡ ଦେଇଦେବା ଆଉ ପ୍ଲେନ୍ ଦହି ବି ଟିକେ ଦେଇଦେବା। ପିଲାମାନେ ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଦେଖାଯିବ। ଆଉ ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଛୁଙ୍କ ଦହିରେ କାଟିକି ଦେଇପାରିବେ। ଯେହେତୁ ଆମର ରାଗ କମ୍ ଖାଉ, ମୁଁ ଦେଇନଥିଲି। ଏବେ ଆମର ରେଡ଼ି ହେଇଗଲା ଦହିବରା। Thank you.